ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ମାନ୍ୟତା କେବେ ମିଳିଥିଲା? ଉତ୍ତର, 1958 ମସିହାରେ। ଓଡ଼ିଶୀ ନୃତ୍ୟର ଜନକ ଭାବେ କିଏ ପରିଚିତ? ଉତ୍ତର, ଗୁରୁ କେଳୁଚରଣ ମହାପାତ୍ର। କେଉଁ ମନ୍ଦିରକୁ ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ବା ଗୋଲ୍ଡେନ୍ ଟ୍ରାୟାଙ୍ଗଲ କୁହାଯାଏ? ଉତ୍ତର, ପୁରୀ, କୋଣାର୍କ ଏବଂ ଭୁବନେଶ୍ୱର। ୟୁନେସ୍କୋ ଦ୍ୱାରା କୋଣାର୍କ ମନ୍ଦିର କେବେ ବିଶ୍ୱ ଐତିହ୍ୟ ସ୍ଥଳ ଭାବେ ଘୋଷିତ ହୋଇଥିଲା? ଉତ୍ତର, 1984 ମସିହାରେ। ଶ୍ରୀଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଉତ୍ତର, 214 ଫୁଟ। ପୁରୀ ରଥଯାତ୍ରାରେ ଜଗନ୍ନାଥଙ୍କ ରଥର ନାମ କଣ? ଉତ୍ତର, ନନ୍ଦିଘୋଷ। ବଳଭଦ୍ରଙ୍କ ରଥର ନାମ କଣ? ଉତ୍ତର, ତାଳଧ୍ୱଜ। ସୁଭଦ୍ରାଙ୍କ ରଥର ନାମ କଣ? ଉତ୍ତର, ଦର୍ପଦଳନ ବା ଦେବଦଳନ। ଓଡ଼ିଶାର କେଉଁ ଜିଲ୍ଲା ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ? ଉତ୍ତର, ପୁରୀ। ମାହାରୀ ନୃତ୍ୟ କେଉଁ ମନ୍ଦିର ସହିତ ଜଡ଼ିତ? ଉତ୍ତର, ପୁରୀ ଜଗନ୍ନାଥ ମନ୍ଦିର। ସମ୍ବଲପୁରୀ ବାନ୍ଧ ଶାଢ଼ୀର ଅନ୍ୟ ନାମ କଣ? ଉତ୍ତର, ଇକତ। ଓଡ଼ିଶାର ସବୁଠାରୁ ବଡ଼ ଆଦିବାସୀ ମେଳା କେଉଁଟି? ଉତ୍ତର, ଚୈତ୍ର ପର୍ବ ବା ମାଘ ମେଳା। ଧନୁଯାତ୍ରା ପାଇଁ ଓଡ଼ିଶାର କେଉଁ ସ୍ଥାନ ବିଶ୍ୱ ପ୍ରସିଦ୍ଧ? ଉତ୍ତର, ବରଗଡ଼। ଛଉ ନୃତ୍ୟ ଓଡ଼ିଶାର କେଉଁ ଜିଲ୍ଲାର ପ୍ରସିଦ୍ଧ ଲୋକନୃତ୍ୟ? ଉତ୍ତର, ମୟୂରଭଞ୍ଜ। ଓଡ଼ିଶାର ଭାଗବତ ଟୁଙ୍ଗି ସଂସ୍କୃତିର ପ୍ରତିଷ୍ଠାତା କିଏ? ଉତ୍ତର, ଅତିବଡ଼ି ଜଗନ୍ନାଥ ଦାସ। ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା କେଉଁ ଧର୍ମ ସହିତ ଜଡ଼ିତ? ଉତ୍ତର, ଜୈନ ଧର୍ମ। ରାଜାରାଣୀ ମନ୍ଦିର କେଉଁ ସହରରେ ଅବସ୍ଥିତ? ଉତ୍ତର, ଭୁବନେଶ୍ୱର। କେଉଁ ମନ୍ଦିରକୁ ଓଡ଼ିଶାର କାଶୀ କୁହାଯାଏ? ଉତ୍ତର, ଗୁପ୍ତେଶ୍ୱର ମନ୍ଦିର।